ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା ଜଗତ କର୍ତ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠାରେ ରହିଛି ଅନେକ କଥା, ଅନେକ କାହାଣୀ ଆଉ ଅନେକ କିମ୍ବଦନ୍ତୀ। ଆଉ ଏ ଶ୍ରୀମନ୍ଦିର ଭିତରେ ରହିଛି ଅନେକ ରହସ୍ୟମୟ ସ୍ଥାନ, ଯାହାକୁ ଜାଣିବା ପାଇଁ ସବୁବେଳେ ଭକ୍ତମାନେ ମନରେ ଇଚ୍ଛା ଜାଗ୍ରତ ହୋଇଥାଏ। ଆଉ ଏ ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସୁନା କୂଅ ବା ସୁବର୍ଣ୍ଣ କୂପ। ବର୍ଷକରେ ଥରେ ମାତ୍ର, ଅର୍ଥାତ୍ ସ୍ନାନ ଯାତ୍ରାରେ ସୁନା କୂଅର ପାଣିରେ ମହାସ୍ନାନ କରନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଉ ଭକ୍ତଙ୍କ ମନରେ ପ୍ରଶ୍ନ ଆସେ, ଶ୍ରୀମନ୍ଦିରର କେଉଁଠାରେ ଏହି ସୁନା କୂଅ ଅବସ୍ଥିତ ଆଉ ଏ ସୁନା କୂଅର କଣ ରହିଛି ମାହାତ୍ମ୍ୟ? ସତରେ କଣ ଏହା ସୁନାରେ ତିଆରି? ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରରେ ରହିଛି ଅନେକ ରହସ୍ୟମୟ ସ୍ଥାନ। ଆଉ ସେଇ ରହସ୍ୟମୟ ସ୍ଥାନମାନଙ୍କ ମଧ୍ୟରେ ସୁବର୍ଣ୍ଣ କୂପ ହେଉଛି ଅନ୍ୟତମ। ଆଜ୍ଞା ହଁ, ଶ୍ରୀମନ୍ଦିର ପରିସରରେ ଅନେକ ଗୁଡ଼ିଏ କୂଅ ରହିଛି। ରୋଷଶାଳା ନିକଟରେ ରହିଥିବା ଗଙ୍ଗା କୂପ, ଯମୁନା କୂପ, ଦେବୀ ବିମଳାଙ୍କ ମନ୍ଦିର ଆଗରେ ମଧ୍ୟ ଅନ୍ୟ ଏକ କୂଅ ରହିଛି। ତେବେ ଏସବୁ କୂଅର ପାଣି ବର୍ଷ ସାରା ମହାପ୍ରସାଦ ପ୍ରସ୍ତୁତି ଏବଂ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ଉତ୍ତର ଦ୍ୱାରରେ ମାତା ଶୀତଳାଙ୍କ ମନ୍ଦିର ନିକଟରେ ରହିଛି ସୁନା କୂଅ, ଯାହାର ରହିଛି ସ୍ୱତନ୍ତ୍ରତା। ବର୍ଷ ସାରା ଏହି କୂପ ବ୍ୟବହାର ହେଉନଥିବା ବେଳେ କେବଳ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ସ୍ନାନ ପାଇଁ ଏହାର ଜଳକୁ ବ୍ୟବହାର କରାଯାଇଥାଏ। ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବା ଦେବଯାନ ମାର୍ଗ, ଅର୍ଥାତ୍ ଦେବତା ମାନଙ୍କର ଯାତାୟାତ ମାର୍ଗରେ ଥିବା ଭଗବତୀ ଶୀତଳା ଦେବୀଙ୍କ ମନ୍ଦିର ଆଗରେ ରହିଛି ଏହି ରହସ୍ୟମୟୀ ଦିବ୍ୟ କୂପ। କୁହାଯାଏ, ଦେବୀ ଶୀତଳା ଠାକୁରାଣୀ ଏବଂ ତାଙ୍କ ବାହନ ସିଂହ ଏହି କୂଅକୁ ସୁରକ୍ଷିତ ରଖିଥାନ୍ତି। ତେବେ ପରମ୍ପରା ଅନୁଯାୟୀ ସ୍ନାନ ଯାତ୍ରା ପୂର୍ବ ଦିନ ଏହି ସୁନା କୂଅରୁ ସୁନା ଗୋସାଇଁ ସେବକ ଜଳ ଆଣିଥାନ୍ତି। ପରେ ଜଳକୁ ବୈଦିକ ରୀତିରେ ଅଭିମନ୍ତ୍ରିତ କରି ରଖାଯାଏ। ଆଉ ସ୍ନାନ ଯାତ୍ରା ଦିନ ସେବକମାନେ 108 ଗଡୁ ଜଳ ନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥାନ୍ତି। ତେବେ କୁହାଯାଏ ଯେ ସ୍ନାନ ଯାତ୍ରା ପୂର୍ବରୁ ବିଭିନ୍ନ ତୀର୍ଥକ୍ଷେତ୍ରର ଜଳ ଏହି କୂପରେ ସ୍ୱୟଂ ଆସି ମିଶିଥାନ୍ତି। ଏହି ପବିତ୍ର ଜଳରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହୋଇଥାଏ। ତେବେ ସୁନା କୂପର ମହାତ୍ମ୍ୟ ବିଷୟରେ ବର୍ଣ୍ଣନା ରହିଛି ଯେ ପୂର୍ବ କାଳରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ନିମନ୍ତେ ଭାରତ ବର୍ଷର ବିଭିନ୍ନ ତୀର୍ଥକ୍ଷେତ୍ରରୁ ପବିତ୍ର ଜଳ ଆସୁଥିଲା, ଯାହାକୁ ସୁବର୍ଣ୍ଣ ପାତ୍ରରେ ରଖାଯାଇ ମହାପ୍ରଭୁଙ୍କର ମହାସ୍ନାନ ତଥା ସ୍ନାନ ଯାତ୍ରା ଅନୁଷ୍ଠିତ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆଉ ସମ୍ଭବ ହୋଇପାରିନଥିଲା। ତେଣୁ ଉତ୍ତର ଦ୍ୱାର ନିକଟରେ ସେହି ପବିତ୍ର ଜଳର ସୁବର୍ଣ୍ଣ ପାତ୍ର ରଖି ସେଠାରେ ଏକ କୂଅ ଖୋଳାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ସୁବର୍ଣ୍ଣ ପାତ୍ର ଅବସ୍ଥାପିତ ହୋଇଥିବାରୁ ସେହି କୂପର ନାମ ହେଲା ସୁବର୍ଣ୍ଣ କୂପ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି କୂଅରୁ ସ୍ନାନ ଯାତ୍ରା ପାଇଁ ଜଳ ଅଣାଯାଇ ଅଭିମନ୍ତ୍ରିତ କରି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଶ୍ରୀମନ୍ଦିର ଭିତରେ ଅନେକ କୂଅ ଥିଲେ ମଧ୍ୟ ଉତ୍ତର ଦ୍ୱାରରେ ଦେବୀ ଶୀତଳାଙ୍କ ମନ୍ଦିର ନିକଟରେ ଥିବା ସୁନା କୂଅର ମହତ୍ତ୍ୱ ସବୁଠାରୁ ଅଧିକ। ଶ୍ରୀ ଜଗନ୍ନାଥ ଯେପରି ରହସ୍ୟମୟ, ଶ୍ରୀମନ୍ଦିର ମଧ୍ୟ ଠିକ୍ ସେହିଭଳି ରହସ୍ୟ ଏବଂ ଅଲୌକିକତାରେ ପରିପୂର୍ଣ୍ଣ। ତେବେ ଅନେକ ଭକ୍ତଙ୍କ ମନରେ ପ୍ରଶ୍ନ ଉଠେ, ଏହାର ନାମ ସୁନା କୂଅ କାହିଁକି? ଏହା କଣ ସତରେ ସୁନାରେ ତିଆରି? ତେବେ ପୁରାଣ ବର୍ଣ୍ଣନା ଅନୁଯାୟୀ କୁହାଯାଏ, ଏହି ସୁନା କୂପର ଦୁଇଟି ବା ତିନୋଟି ନନ୍ଦ ସୁନାରେ ନିର୍ମିତ। ତେବେ ଲୋକକଥା ଅନୁଯାୟୀ ଏହି ସୁନା କୂପର ଦୁଇଟି ବା ତିନୋଟି ନନ୍ଦ ସୁନାରେ ନିର୍ମିତ, ତେଣୁ ନାମକରଣ ସୁନା କୂଅ ହୋଇଥିବା କୁହାଯାଇଥାଏ। ଅନ୍ୟ ଏକ ଲୋକକଥା ମଧ୍ୟ ରହିଛି। କୁହାଯାଏ, କାଳିଆ ସାଆନ୍ତ ସୁନାର ଠାକୁର, ତେଣୁ ତାଙ୍କୁ କାଳିଆ ସୁନା ବୋଲି କୁହାଯାଏ। ତେଣୁ ତାଙ୍କ କୂପର ନାମ ସୁନା କୂପ ରଖାଯାଇଛି। କିନ୍ତୁ କୂପଟି ସୁନାରେ ନିର୍ମିତ ହୋଇଥିବା ଲୋକକଥାର କୌଣସି ମଧ୍ୟ ପ୍ରାମାଣିକ ତଥ୍ୟ ମିଳିନାହିଁ। କାହିଁକି ନା କାଳିଆ ଠାକୁର ଯେମିତି, ତାଙ୍କ ଲୀଳାଖେଳା ମଧ୍ୟ ଠିକ୍ ସେହିପରି। ଆଉ ରହସ୍ୟରେ ଭରା କାଳିଆ ଠାକୁରଙ୍କର ନୀତିକାନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।